ଝିଅଟି ବହୁତ ଭଲରେ ଅଛି। ଜ୍ୱାଇଁ ପୁଅ ସବୁ ଘରର ରୋଷେଇ ବାସରେ ସବୁଥିରେ ତାକୁ ସାହାଯ୍ୟ କରନ୍ତି। ଆଉ ଘର କାମରେ କୋଉଥିରେ ତାଙ୍କୁ ଶୁଣି ପାରିବନି। ଘର କାମଠୁ ଆରମ୍ଭ କରି ବାହାର କାମ ସବୁ କାମ କରନ୍ତି। ମୋ ଝିଅ ଅନେଇଲେ ଲକ୍ଷ୍ମୀମନ୍ତ ଛୁଆଟା ବା। ଲକ୍ଷ୍ମୀମନ୍ତ ଛୁଆଟା ସ୍କୁଲ ବେଳେ ଯେମିତି ପାଠ ପଢୁଥିଲା ଆଉ ଶାଶୁ ଘର ଖଣ୍ଡେ ପାଇଛି। ସ୍ୱାମୀ ତ ଖଣ୍ଡେ ପାଇଛି ହୀରା ଖଣ୍ଡେ ଆଉ ସବୁ କାମରେ ସାହାଯ୍ୟ କରିଦଉଛି। ଆଉ ମୁଁ ତାଙ୍କୁ କହିଲି ମୁଁ କହିଲି ଆଉ ଜ୍ୱାଇଁ ପୁଅ ତମ ଭଳିଆ କଣ ଦୁନିଆରେ ଆଉ କେହି ହେବେ? ଆଉ ତମେ ଯଦି କାମ ଦାମ କରିପାରୁନ ଦି ଅଣ୍ଡା ଛୁଆ ଜନ୍ମ କରିଦଉନ ନହେଲେ ସମସ୍ତେ ମିଳିମିଶି କାମ କରିବେ। ହସିକି ତ ତାଙ୍କ ପେଟ ଦରଜ। ପୁଅ କଥା କାଇଁ ତା କଥା ପଚାରୁଛ? 8-10 ମାସ ହେଲେ ବାହା ହେଇକି ଗୋଟାକୁ ଆଣିଛି ଯେ ଘରକୁ ପୁରା ଉଠଉଛନ୍ତି ପକଉଛନ୍ତି ଜଞ୍ଜାକ। ମୋ କଥା କଣ ଶୁଣୁଛନ୍ତି? ସବୁ ବା ତାରି କଥାରେ ଉଠୁ ବସ ହଉଛି। 2-3 ଦିନ ପୂର୍ବରୁ ଅନେଇଲ ସିଏ ତାଙ୍କ ଘରୁ ଆଇଛି କଣ ଗୋଟେ କଲେକ୍ଟରର ଝିଅ। ସେ ତାର ରୋଷେଇବାସ କରିବନି? ଯାଇଥିଲା ତରକାରୀରେ ପାଣି ଦବାକୁ ଶୋଧିଲି ପକେଇ ଉଠେଇ ଶୋଧିଲି ଯେ କହିବାର କଥା ନାହିଁ। ଅନେଇଲ ମୁଁ କହିଲି ତୋ ବାପାକୁ ମୁଁ କୋଉଦିନ ଆଜି ପର୍ଯ୍ୟନ୍ତ କେବେ ରୋଷେଇ ଘରକୁ ପଠେଇ ଦେଇଥିଲି ଆଉ ତୁ କେମିତି ଯାଉଥିଲୁ ଆ ରୋଷେଇ କରିବାକୁ? ଶୋଧିଲି ଯେ ଯେଛା ତାକରେ କଳଝଡା ଲାଗିଲା। ତୁ ତ ମର୍ଦ ଟୋକାଟା। ସେ ବାହା ହେଇକି ଆଇଛି କଣ ଏଠି ଫୁଲ ତୋଳିରେ ଝୁଲିବାକୁ ଆଇଛି? କାମ ଦାମ କରିବ ନା ଆଉ। ଦେହ ମୁଣ୍ଡ କାଇଁ ତାର କଣ ହେଇଯାଉଛି? ସବୁବେଳେ କାଳେ ତା ଦେହ ମୁଣ୍ଡ ହେଇଯାଉଛି। ସବୁ ମିଛ କଥା ଗୁରା ବାହାନା କରୁଛି। ଶୋଧିଲି ମୁଁ କହିଲି ଅନେଇଲ ଯଦି କାମ ଦାମ କରିପାରୁନି ତା ବୋପା ଘରକୁ ପଠେଇଦେ 6 ମାସ କାମ ଶିଖିକି ଆସିବ ଯାଇକି ଏଠି ଯାହା କାମ କରିବ। ଆଉ ମୋ ପୁଅକୁ କାମ ବତେଇ ଦବ ମୁଁ ସହିଯିବି ନା କଣ? ସେ ପୁରୁଷ ପିଲାଟା ସିଏ କାହିଁ ଯିବ କାମ ଦାମ କରିବାକୁ? ଆଉ ତୁ ବାହା ହେଇକି ଆଇଛୁ କଣ ଏଠି ଝୁଲିବୁ ବୋଲି? ଶୋଧିଲି ଯେ ଯାଇକି ତାଙ୍କ ଭିତରେ ପ୍ରବଳ କଳିଝଗଡା ଲାଗିଲା ହେଲା ପ୍ରବଳ। ଆଉ ମୋର କଣ ଯାଇଛି? ମୋର ତ ବ୍ରହ୍ମ ଚିଡିକି ଥିଲା ଆଉ ଶୋଧି ଦେଇ ଗଲି ଆଉ। ଝିଅଟି କାଲି ପରଦିନ ଆଡକୁ ଆସିବ ବା। ସବୁ ଭଲ। ଜ୍ୱାଇଁଟା ପୁରା ବେଳେ କଥା ଭଲ ନୁହଁ କି? ଆମ ପୁଅଟା ବାଗ ନୁହଁ। ଜ୍ୱାଇଁ ନୁହଁ କି ଆମ ଝିଅକୁ ବହୁତ ଭଲରେ ରଖିଛନ୍ତି। ଏ ପୁଅଟା ପରା ମାଇପ ବୋଲକରା ହେଇଗଲା। ସେଇଗୁଟା ମୋର ଭାରି ଟେନସନ। ମୋ ଝିଅ ଭାରି ଭଲରେ ଅଛି। ସେ ସବୁବେଳେ ତା ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର କେହି ହେଲେ ମୁଣ୍ଡ ଖେଳେଇବାକୁ ନାହାନ୍ତି। ମୋ ପୁଅଟା ପରା ତା ମାଇପ ବୋଲରେ ସବୁ କାମ କଲା। ତମେ ଦେଖୁନ ଆଉ କଣ ମୁଁ ଭଲରେ ଅଛି? ମୋ ମୁଣ୍ଡ ସବୁବେଳେ ଟେନସନ ରହୁଛି ନା ଆଉ ବିନ୍ଧା ହଉଛି ଯେ କଣ ଆଉ ତମକୁ କହିବି। ଯାଉଛି କୋଉଠି ଦେଖିଦବୁ ବାହାର ଲୋକଙ୍କ ଆଗରେ ନେଇ ଆମ ଘର କଥା ଗପୁଛି। ଯାଉଛି।